ଜାଣିଛି ଆଉ ତ ଆଜ୍ଞା ଯାଇଥିଲେ କାଲି ଗାଁ ନାଚ ବି ଲାଗିଥିଲା ସୁରି ଗୋଡ଼ ଦେଖି ଦେଇଛୁ ସବୁ ସେଥିପାଇଁ ତୁ ସେମିତି ହଉଛୁ ଆଜି ରଜନାଟ ପ୍ରଳନାଟ କରୁଛ କିରେଟା ବିଳମ୍ବ କାହିଁକି ହେଲା ସଫଳ ଯାବଣି ନା ସତେ ବିମଳ ସଫଳ କାହିଁକି ଏ ପଚାରିଲେ ଏତେ ଲେଟ୍ କାହିଁକି ହେଲା ଲେଟ୍ କାହିଁକି ହେଲା ବୋଲେ ଦର୍ଶ ଦାଡ଼ି କହୁଥିଲା ଆଜ୍ଞା ପାଟି ପି ଦେଇ ଯିବା ପାଇଁ ଇଂଲିଶ ଗୋଟେ ଓଡ଼ିଆରେ କହ ବୋଲେ ବର୍ତ୍ତମାନ ହେବା ଆଜ୍ଞା ହଁ ହଁ ବିଜ୍ଞାନ ବେଗର ହତା ତଳ ପଡ଼ିଯିବ ଏ ବେଗରେ ଗୋଟେ ହାତ ନେଇକି ରେବ ଏ ବାବା ଏ ଭିକ୍ଷା ଗ୍ରହଣ କରନ୍ତୁ ମହାରାଜ ଆପଣଙ୍କର ଦଣ୍ଡ ଭିକ୍ଷା ଆବଶ୍ୟକ ନାହିଁ ନାଇଁ ମଣି ମା ଏ ଫଟୋକୁ 50 ଟଙ୍କା ଛଡେଇ ଖାଇବ सारू खाना रे कुंडिया गो सारू खाइ अच्छा बाबा अपने भिक्षा नेबेनी सारू खाइ तबे को भिक्षा चान हम तने करे छी मिठाई सिरिनी हां फकर बाबा मीठा खानी हां पार्टी पे लागी देबे तोर बाबा काई बेटा तोर बाबा ने दै छी बाबा हां मिठे अर्थ बुझाने हां सिरिनी अर्थ जाना नहीं श्री श्री सत्यनारायण पूजा करले श्री प्रसाद महाराज सत्यनारायण पूजा करले श्री प्रसाद हुए निश्चय संभव असंभव राज्य मध्य जे देव देव महादेव पूजा करती अनेक धन रत्न प्रदान करे अच्छा सत्यनारायण पूजा संभव हो राज्य मध्य जे नारायण नाम उच्चारण करे अच्छा तू तक धक्का दे विताड़ित करे हां बड़ी फकीर को धक्का दे राज्य मध्य विताड़ित करो ठाकुर गोटे फकीर बेश धान कर राजा निकट को आसी बोले किंतु राजा चिन्ह न पारी दुर्दांतरे माड़ मारी विताड़ित कर ठाकुर माड़ खाई चली गले मका मदिना को ठाकुर चिंताग्रस्त बसी आज्ञा ए समय देवर्षि नारद आसी गले देवर्षि नारद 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 कोथरे पटाकर आतले अरे मूर्ख कोड देखल रे तू ना जाऊन समय गळे खाइले पटाला किरेवडा आसले कोगा नारद कोडा नारद आज्ञा ना टिकर पडा तावनी के बजरुमा दीटा छथि नारद ना ना गोडगा नारद से नारद नोचन देवर्षि नारद स्वर्गपुर आसुथि अच्छा सुभिला बारी दौए महाप्रभु एठी मिलिबनी आउथरे गिरी मार्केट को दिया पड़िबो नारायण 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 प्रभु एई मोर प्रणाम रत प्रभु अच्छा देवर्षि प्रभु ये समय आसीबो अभिप्राय प्रभु आशा काम होची ए स्वर्ग मध्य पाताल अच्छा तीन प्रभु कली त्रिपुर विजय करी आसीबो समुद्र को आस आस ए
ସମସ୍ତେ ହସ ଖୁସିରେ ଅଛନ୍ତି। ଆପଣ ମୁଖ ବିରତି କାଇଁ ମହାପ୍ରଭୁ? ମୋ ମନ କାହିଁକି ବିରସି? ଏ ମଙ୍ଗଳ କାଇଁ ଶୁଖିଯାଇଛି? କଣ କହିବି ଦେବର୍ଷି? ନାରାୟଣ। ଯାଇଥିଲି ଭୈରବ ଦେଶ ମଧ୍ୟକୁ। ଆଚ୍ଛା। କିଛି ଭିକ୍ଷା ଆଶା ନାହିଁ। ହଁ। ସେଠାକାର ରାଜା ନୃସିଂହ ହଁ। ଭିକ୍ଷା ପରିବର୍ତ୍ତେ ମତେ ଦୂତ ହସ୍ତରେ ମାଡ଼ ମାରି ବିତାଡ଼ିତ କରିଛି। ଭଲ କରିଛି ପ୍ରଭୁ। ଆଚ୍ଛା ମିଠା ଶ୍ରେଣୀ ପାଟେ ଖାଇଥାନ୍ତେ। ଆଚ୍ଛା। ମିଠା ଶ୍ରେଣୀ ପେଟେ ଖାଇଲେ। ଦେବର୍ଷି ହଠାତ୍ କରୁଛ। ମୁଁ ଠିକ କହୁଛି ପ୍ରଭୁ। ମୁଁ ଭାବୁଛି ରାଜାଙ୍କ ଠାରୁ କିପରି ପ୍ରତିଶୋଧ ନେବି। ଆଚ୍ଛା। ସେଇ ରାଜାଙ୍କ ହାତରୁ ଦିନ ଦିନ ଧରି ଷୋଳ ପୂଜା ପାଇବାକୁ ପଡ଼ିବ। ନାରାୟଣ ନାରାୟଣ ନାରାୟଣ। ଓ ଏ କଥା। ହଁ। ପ୍ରଭୁ ହଁ। ଯଦି ମୋ କଥା ମାନିବେ ତୁମ କଥା ମାନିଲେ ସେ ରାଜା ଦିନେ କାହିଁକି ଦିନ ଦିନ ଧରି ସୋଦ ବୁଲାଇ ପାରିବ। ଦେବର୍ଷି ତୁମର କୋଉ କଥା ମାନିବାକୁ ପଡ଼ିବ? ପ୍ରଭୁ ସେ ରାଜା ଥିଲେ ସତ ରାଜା। ଆଚ୍ଛା। କୋଉ ଦେବତୀ ରାଜା ମାନୁନି। ଆଚ୍ଛା। ସେ ରାଜା ହଉଛି ଅପୁତ୍ରିକ ରାଜା। ହଁ। ତା କୁଳ ପାଛ ନାହିଁ। ଆଚ୍ଛା। ଯଦି ବଳ ବଳ କୌଶଳେ ତା କୁଳ ପାଛ ପାରିବେ ତାହେଲେ ସୋଦଟା ପାଇପାରିବେ ପ୍ରଭୁ। ଅସମ୍ଭବ ଦେବର୍ଷି। କାହିଁକି ପ୍ରଭୁ? ରାଜା ହଉଛି ମହାପାପୀ। ପାପୀ। ଅରଣ୍ୟ ମଧ୍ୟରେ ପ୍ରବେଶ କରି ଅନେକ ଜୀବଜନ୍ତୁ ହତ୍ୟା କରିଛନ୍ତି। ହଁ। ତାରି ଫଳରେ ପୁତ୍ର ଦେବା ଆମ ପକ୍ଷରେ ଅସମ୍ଭବ। ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ରାଜା ମାନଙ୍କର ଶିକାର କରା କଥାବାର୍ତ୍ତା ଭୁଲ ହେଲେ ପ୍ରଭୁ। ଆଚ୍ଛା ଆଚ୍ଛା। କୋଳେ କୋଳେ କୌଶଳେ କୋଳେ ବୁଝନ୍ତୁ ସୋଦଟା ପାଇପାରିବେ ପ୍ରଭୁ। ଆଚ୍ଛା ଦେବର୍ଷି ପ୍ରଭୁ। ଯେତେବେଳେ ରାଜାଙ୍କ କୋଳରେ ପୁତ୍ର ପ୍ରଦାନ କରିବି ହଁ। ତାହେଲେ ମୋର ଦିନ ଦିନ ଧରି ଷୋଳ ପୂଜା ସୋଦଟା ଦେବେ ରାଜା। ଠିକ ଅଛି। ହଁ। ତୁମ କଥା ମାନି ମୁଁ ଚାଲି ଯାଉଛି। ବୁଝିବି। ହଁ। ନାରାୟଣ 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 ଆଜି ନାରଦ କଥାରେ ଚଳପ୍ରଚଳ ଯିଏ ସଂସାରକୁ ଚଲଉଛି ନାଥ ଜୟ ଜଗନ୍ନାଥ ହେ ଜଗତର ନାଥ ଯୋଗୀ ଜନ ଯାହାଙ୍କର ନ ପାଇଲେ ଅନ୍ତ ଯୋଗୀ ଜନ ଯାହାଙ୍କର ନ ପାଇଲେ ଅନ୍ତ ଯୋଗୀ ବି କୃଷ୍ଣ ବାବୁ ମୁଁ ଯୋଗୀ ନୁହଁଇ ଯୋଗୀ ବି କୃଷ୍ଣ ବାବୁ ମୁଁ ଯୋଗୀ ନୁହଁଇ ସଞ୍ଜାୟରେ ପଡ଼ିଆ ଦୂରେ ରାଖଇ ସଞ୍ଜାୟରେ ପଡ଼ିଆ ଦୂରେ ରାଖଇ ନାମ ଗୋଟି ନେବ କହି ହେ ନାରାୟଣ ପୃଥିବୀ ନେବ ପୂଜାରୀ। ସମୁଦ୍ରରେ କେତେ ବାଲିକେ ପାରିବ ଗଣି ସମୁଦ୍ରରେ କେତେ ବାଲିକେ ପାରିବ ଗଣି ସମୁଦ୍ରରେ କେତେ ଢେଉକେ ପାରିବ ଜାଣି ଆକାଶର ତାରାକୁ କେ ଗଣି ପାରିଛି ଆକାଶର ତାରାକୁ କେ ଗଣି ପାରିଛି ନାରାୟଣ ମାୟା ଗତିକେ ଜାଣି ପାରିଛି ଧୋକା ଖାଇ ନାରାୟଣ ସେଠା ବରୁ ଗଲେ ମୁଖା ମଦିନାରେ ପ୍ରଭୁ ପ୍ରବେଶ ହୋଇଲେ ଆପଣା ମନରେ ପ୍ରଭୁ ଭାବନା ଦେଖଲେ ପାର୍ବତୀ ବନରେ ଯାଇ ପ୍ରବେଶିଲେ ଭଲେ ଅରଣ୍ୟ ମଧ୍ୟରେ ପ୍ରଭୁ ଭ୍ରମଣ କରନ୍ତି ଅରଣ୍ୟ ମଧ୍ୟରେ ପ୍ରଭୁ ଭ୍ରମଣ କରନ୍ତି ନାର ଜାତି ପୁଷ୍ପମାନ ଫୁଟିଲେ ଆସନ୍ତି ପୁଷ୍ପ ଦେଖି ନାରାୟଣ ମନରେ ଭାବିଣ କିଛି ପୁଷ୍ପ ନାରାୟଣ ସଂଗ୍ରହ କରିଣ ମଣିଷର ପ୍ରତିବିମ୍ବ ଗଠନ କରିଣ ଜୀବନାଶ ମନ୍ତ୍ର ଗତି ପଢି ନାରାୟଣ ଜୀବନାଶ ମନ୍ତ୍ର ଗତି ପଢି ଦେଲେ ତଣୁ ପୁଷ୍ପ ସନ୍ତାନକୁ ପ୍ରଭୁ ବଞ୍ଚାଇଲେ ଲତାଉଆର ମଧ୍ୟରେ ରଖିଦେଲେ ନେଇ ମଧୁକମାନଙ୍କୁ ପ୍ରଭୁ ଆଦେଶ ଦେଇ ପ୍ରଭୁଙ୍କ ଆଦେଶରେ ମଧୁକ ଗଲେ ପୁତ୍ରକୁ ଆର ରୂପେ ଯୋଗାଇ ଦେଲେ ଆପଣା ମନରେ ପ୍ରଭୁ ଭାବନା କରିଣ ରାଜାକୁ ମତିଟାକୁ କରିଲେ ଭ୍ରମ ସାଧୁ ଚାରୁଣା ହେଲା ଦେବା କହିଲା ଦେବେ ସାଧୁ ଚାରୁଣା ହେଲା ଜ୍ଞାନଦେବ ଧୀମନ୍ତ ମଣ୍ଡଳୀ ଆଜି ନାରଦ କଥାରେ ନାରାୟଣ ଆଜ୍ଞା ପାର୍ବତୀ ବନକୁ ଚାଲିଗଲେ ଅରଣ୍ୟ ମଧ୍ୟରେ ଭ୍ରମଣ କରୁ କରୁ ବିଭିନ୍ନ ଜାତିର ପୁଷ୍ପମାନ ଫୁଟିଥିଲା କିଛି ପୁଷ୍ପ ସଂଗ୍ରହ କରି ମନୁଷ୍ୟ ସନ୍ତାନ ଜୀବନ୍ୟାସ ମନ୍ତ୍ର ପଢି ପୁତ୍ରଟି ବଞ୍ଚାଇ ଦେଲେ ପୁତ୍ର ବଞ୍ଚିଗଲା ଲତା ଉଆର ମଧ୍ୟ ରଖିଦେଇଛନ୍ତି ନାରାୟଣ ଚିନ୍ତା କଲେ ଏ ରାଜାଙ୍କ କୋଳକୁ ଯିବ କିପରି ଇଏ ତ ମାୟାଧର ଠାକୁର ଆଜ୍ଞା ମାୟାଧର ଠାକୁର ମୋର ମାୟା ଲଗାଇଲେ ଠାକୁର
କରିଲେ କଣ କଲେ ଏସବୁ ତୁମରି ଲୀଳା ଚକା ଡରା ହେ ସବୁ ତୁମରି ଲୀଳା ଚକା ଡରା ହେ ସବୁ ତୁମରି ଲୀଳା ଚକା ଡରା ହେ ଆଉ ଯାହା ତ ଦେଇଛ ପ୍ରଭୁ ତା ତ ଦେଇଛ ଯାହା ତ ଦେଇଛ ପ୍ରଭୁ ତା ତ ନେଇଛ ଏ ଜନେ ଜାଣିବାକୁ କରୁଛ ଖେଳା ଚକା ଡରା ହେ ସବୁ ତୁମରି ଲୀଳା ଚକା ଡରା ହେ ସବୁ ତୁମରି ଲୀଳା ଚକା ଡରା ହେ ସବୁ ତୁମରି ଲୀଳା ଚକା ଡରା ହେ କିସ ଦେଇଥିଲା ଗୁରେ କସବରି ଫଳମୂଳ ଦେଇ ବନେ ବୁଝିଲା କିସ ଦେଇଥିଲା ଗୁରେ କସବରି ଫଳମୂଳ ଦେଇ ବନେ ବୁଝିଲା ଆଗେ ତାକି ପଛେ ଖୁଆଇ ସବରି ଭାବଗ୍ରାହୀ ମନ ଭାବେ ମୋହିଲା ଚକା ଡରା ହେ ସବୁ ତୁମରି ଲୀଳା ଚକା ଡରା ହେ ସବୁ ତୁମରି ଲୀଳା ଚକା ଡରା ହେ ସବୁ ତୁମରି ଲୀଳା ଚକା ଡରା ହେ ଭାରତ ଯୁଦ୍ଧରେ ହାତ ପତାଇଲ ଭୀମସୂତ ନିଜ ଶିରକୁ ଦେଲା ଭାରତ ଯୁଦ୍ଧରେ ହାତ ପତାଇଲ ଭୀମସୂତ ନିଜ ଶିରକୁ ଦେଲା ହସ୍ତି ଦେଇ ମଲା ଦଧିସି ମହତି କେଉଁ ଦାନ ବାଣି ରହିଲା ଚକା ଡରା ହେ ସବୁ ତୁମରି ଲୀଳା ଚକା ଡରା ହେ ସବୁ ତୁମରି ଲୀଳା ଚକା ଡରା ହେ ସବୁ ତୁମରି ଲୀଳା ଚକା ଡରା ହେ ଠାକୁର ମୋର ଲୀଳା ଲଗାଇଲା ସବୁ ତୁମରି ଲୀଳା ରାଜକର ମନ ତାକୁ ଫୁଲାଇ ଦେଲା ସବୁ ତୁମରି ଲୀଳା ରାଜକର ମନ ଫୁଲାଇଛି ସବୁ ତୁମରି ଲୀଳା ପୂଜା କରାଯା ମନ ବଳାଇଛି ସବୁ ତୁମରି ଲୀଳା ଚକା ଡରା ହେ ଆଜି ମାୟାଧର ଠାକୁର ଆଜ୍ଞା ମାୟା ଲଗାଇ ରାଜାଙ୍କର ମତିଟାକୁ ଭ୍ରମ କରିଛନ୍ତି ଯେତେବେଳେ ରାଜାଙ୍କର ମତି ପାଗଳ ହୋଇଛି ରାଜା ଚିନ୍ତା କରୁଛନ୍ତି କିଛି ଗୋଟା ମାଂସ ଖାଇବେ ଆଜି ରାଜା ମନ ମତେ ଚିନ୍ତା କରି ଡାକିଦେଲେ ନିଜର ଦୁଆରୀକୁ ଏ ଦୁଆରୀ ଏ ଦୁଆରୀ ଅତି ଶୀଘ୍ର ଆସ गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परब्रह्म दर्शन देव गुरु हे नमस्कार नमस्कार एगार तो भारतला नाही से भारतला लेखा नाही ये गाय मोर गुरु के नाम दे गया अच्छा तुम्हारा गुरु के मोर गुरु थोड़ में चल द्वारे गया छोड़ में चोया गया छै मु जानि थोड़ में चल द्वारे मोर गुरु मु जानि आज्ञा से आपनकर गुरु हां ए बिगुड़ा देई छथि आज्ञा हां हां आपे गुडा पताका आज्ञा आंकर माला गुरु आज्ञा हमें कादमाने नदी के जाय गुरु आज्ञा हमर ऊपर ऊपर आज्ञा अच्छा तुम्हारा गुरु माळवा गुरु हम कादमाने गुरु जाय गुरु खुरा सरी आउची किछि शिकार आसा बोले तुम सिखाई नहीं बताए क्या तुम्हारे बात है शस्त्र धरो बोले कोई धरेगी हां कोई धरेगी ठीक है अच्छा सुनो तबे केवड़े बाहिछ आज मन पड़िछि हां अरण्य मध्य को चली जेबे किछि शिकार पर अच्छा तमे शिकारी को चली जीव स्वामी शिकारी को चली गले मो पई कोन आनी दब तब भाई भल के दान पी दब देखिकी हेरो कोन आनिबा से कहिले मु आनिबी तू बेसी बालो वाला ना साइज छिना अच्छा कोन दरकार मते टिके को मो पई सुंदर अमर को छोटी आनी दब छुआ आगे मो स्वामी को मु तते कोनी ऊपर पड़छ बताओ तत्त होने ने कहले कि मूर्ख पिला आगता पडाउ रो कोन दरकार कहलो स्वामी जेते बेले पंचवटी रामचंद्र को सीता माता हळी करिथिले सुंदर मुर्ग पई अच्छा आज मु हळी करूची मु तते कोनी मो मो को ने बोले कोइले मत तत्तल हां तत्ते तो आनी तो मो आरो हाथ अच्छा सुंदर मुर्ग ने आसी सुंदर मुर्ग छाटी आनी देबो अच्छा से मुर्गटा देखिबा जबल को जेबे जीव प्राण
अच्छा से मृगटा देखा किपरि अति बड़ा अति छोटा मृग जे नहीं बा पूरा प्राणी मृगा भगवती अच्छा स्वामी ताले बुझिबी सुभरे सुभरे फेरी आसीबो स्वामी ठीक अछि हां हां मते विदाय दियो हां विदा करेलो मोर राजकुमारी विदा करेलो मोर राजकुमारी विदा करेलो मोर राजकुमारी विदा करेलो जंगल कुजीबी जंगल कुजीबी कति बनत सेही जे प्रभु नाम धरे नाही एते मने किछि लाभ नाही एते मने किछि पुण्य नाही जे प्रभु नाम धरे नाही जीवन तो सही जार शाड़ी बोली गोटे नाई से जीवन किसी लाभ नाई से जीवन किसी मजा नाई जार सान शाड़ी बोली नाई ठीक जीवन तो सही जार शाड़ी हे कन्नबिला हमर भंडारी मुंडू भाईनार साड़ी नथिले लाज लागियो की संभाली हो ना भंडारी गोथार साड़ी नाही की गो कथा कथा पार्वती बनो ହେଉଛି ପାର୍ବତୀ ବନ ମଣିମା ଏଠାରେ ମିଳିବ मिल शिकार मिल गया ମୋ ପଟେ ମିଳିବ ଘଣ୍ଟା भाई पड़े ମୋର ଦରକାର ମହାବଳ ଘଣ୍ଟା ହବନି ମୋ ପଟେ जीवन ନା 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 ନା
ପିଲା ଏଣ୍ଡା ଗେଣ୍ଡାକୁ ଆଜ୍ଞା ହଁ ଗୋଟେ ସୁନ୍ଦର ମୃଗ ନେଇ ଆସିବା ପାଇଁ ହଁ ମୂର୍ଖ ଥା ମିଳିବ ଆଜ୍ଞା ଏ ଅରଣ୍ୟରେ ମିଳିବ ହଁ ମିଳିବ ଏବେ ଚାଲ ଏଇଠି ଆଜ୍ଞା ମିଳିବ ହଁ। ଏଇଠି ଏଇଠି ଆଜ୍ଞା ମାରିଦେବି ନା କବିତା କଣ ମାରୁଛୁ ଏ କିଏ କହିଥିଲା ଜିଅନ୍ତା ଧରି ନେବାକୁ ଚାଲତା ଏ ଧରା ଦବ ହଁ। ଦେଖିଆ ଧରିକି ଯାଉଛି ଚାଲ ଧାମନ୍ତେ ସୁନ୍ଦର ଧରଣୀ କବିଲା ଭଲ ଆଜ୍ଞା କରୁଛୁ ଭଲ ଆଜ୍ଞା ଗୋଠା ଗାଁ ଆସିଥିଲେ ପ୍ରନାଟ କରୁଥିଲେ ସେ ନାହାନ୍ତି ଚାଲିଗଲେ ହଁ ଆଜ୍ଞା ଭାଲୁ ଭାଲୁ ଆଜ୍ଞା ଭାଲୁ ଆଜ୍ଞା ଭାଲୁ ଶୁଣ ଏ ଅରଣ୍ୟ ମଧ୍ୟରେ ଗୋଟେ ମାନବ ସନ୍ତାନ କ୍ରନ୍ଦନ କରୁଛି ନାଇଁ ମରିବା ନାଇଁ ମରି ସେ ଭାଲୁ ପିଲାଟା ମତେ ଭାଲୁ କିଏ ମଣିଷ କିଏ ଜଣା ପଡୁ ମୁଁ ପାରିବିନି ଆଜ୍ଞା ଧରି ମତେ ଡର ଲାଗୁଛି ଦେଖ ମୁଁ ପାରି ମତେ ଡର ଲାଗୁଛି ସେ କାହିଁକି ମୋର ମାଇପ ମୁଁ ଗୋଟା ଘଇଟା ଚାରିଟା ରକ୍ଷା କଥା ଶୁଣ ଏ ଅରଣ୍ୟ ମଧ୍ୟରେ ଏକାକରି ସନ୍ତାନ ଗୋଟେ କ୍ରନ୍ଦନ କରୁଛି ଯାଉ ଯାଉ ଯତ୍ନରେ ବାହାର କରି ନେଇ ଆସ ମଣିମା ହଁ? ମଣିମା ହଁ କାଇଁ ଦେଖ ଓହୋ ଜାଣିଦେଲି ଆଜ୍ଞା ଗୋଟେ ଜାଣିଲୁ ଆଉ କତ ଧରି ପଡୁଛି ଏଟା ଆମ ନା ପରୁଷ ଗଛରୁ ପଡିଗଲା ଆଉ ରଥ ହଉଛି ମହୁ ଗୁଡିକ ପଡୁଛି ପୁତ୍ରଟି ଆହାର କରୁଛି ବହୁ ପଡୁଛି ହଁ ଏଟା ପିଲାଟା କାହାର ମୁଁ ଜାଣିଦେଲି ଆଜ୍ଞା କାହାର? ପିଲା ଗୋଟେ ବଂଶର ପିଲା ଆଜ୍ଞା ମାନେ ମାନେ ଆଉ ଗୋଟେ ବାପା ପାଇଥିଲେ ଆଉ ନା ଘର ଦେଇଥାନ୍ତା ସନ୍ତାନଟି ଆଣିବ କି ନାହିଁ ପାରିବିନି ଡର ଲାଗୁଛି ଏ ଚାକିରି ପିତା ଲାଗି ପିତା ଚିଠି ପକେଇଥାନ୍ତି ଆଜ୍ଞା ଯାଉ। ଅତି ଯତ୍ନରେ ସନ୍ତାନଟି ବାହାର କରି ଆସ ଏଟା ଅସମ୍ଭବ କଥା ଆଜ୍ଞା ବଡ ସମ୍ଭବ ସେ ପିଲାଟା ଅଟା ଭିତରେ ବଣ୍ଟା ଦବ ମୁଁ କେମିତି ପିଲା ବାହାର କରିବି ଆଜ୍ଞା ହାତରେ ବାହାର କରିବୁ ମତେ ଭଲ ଲାଗୁଛି ଆଜ୍ଞା କାହିଁକି? ହାତର କଣ୍ଟା ବୁଝିବ ମୁଁ ପିଲା ଖାଇ ପାରିବି ବାହାର କରିପାରିବିନି କହ ହାତର କଣ୍ଟା ବୁଝିଯିବ ଅତି ଶୀଘ୍ର ଚାଲ ଯା ଯା ଏତେ ଖାଇ ଖାଇକି ପିଲାର ହାତ ଦେବ ଛି ଆଜି ଉଠିବା ବେଳ ପିଲା ପିଲା କି ମରିଯିବ ସେ ତ ପିଲା ମରିଲା ମରିଯାଉ ସେ ମୂର୍ଖ ପିଲା ଏତେ ବଡ ତାହେଲେ ପିଲା ଧରିଆ ଶିଖିନି କାହାର ମୋର 15 ପିଲା ଆଜ୍ଞା ଆଠଟା ପିଲା 15 ପିଲା ମୋର କିରେ ଚଙ୍ଗାଳ ପିଲା ତୋର 15ଟା ପିଲା ପିଲା ଧରିଆ ଶିଖିନି ମତେ ଧରି ଆସୁନି ଆଜ୍ଞା ନାଇଁ ନାଇଁ ଆଜ୍ଞା ବାହାରିଲା ପିଲାକୁ ମୁଖ୍ୟମନ୍ତ୍ରୀ ଦେଇ ଦେଇଛି କାହାକୁ ପାଇଁ ମୁଖ୍ୟମନ୍ତ୍ରୀ କି କାହିଁ କଣ ପାଇଁ ମୁଖ୍ୟମନ୍ତ୍ରୀ ଅଣ୍ଡା ଦଉଛି ଯେ ମୂର୍ଖ ପିଲା ପାଟିକି ମୋ ଛତୁ କରିଦେଲା ଆଜ୍ଞା ମୋ ବଡ ସାଥୁ କହିଲା ଏକ ବାପା 15 ପିଲା ପଇସା ଆଣି କେତେ
পালার বতেইবো হ্যাঁ। আর মুখ্যমন্ত্রী না তো মুখ্যমন্ত্রী মন মাঝে দিয়ে আচ্ছা। পঠাই দিও বারটা পঠাই দিও ওটা সদা খাই করতে দিও আচ্ছা আজকে ঘর আছে আগতে আদিটা আদিটা বড়ালে পঠাই দিই তার মামুরকু আজ্ঞা সংসার করছে পিলা জন্ম করছে କରିଛୁ হ্যাঁ পদরা 15টা হ্যাঁ। ପିଲା ଧରିଆ ଶିଖିଲୁ ଆସୁନି। ମତେ ଦେ ମୁଁ ଧରିବି না তো আজ্ঞা ଏକ ସନ୍ତାନଟି କ୍ରନ୍ଦନ କରୁଛି আজ্ঞା ଆକୁ ଟିକେ ସାନ୍ତ୍ୱନା ଦେଇ ରାଜ୍ୟ ମଧ୍ୟକୁ সে ଚାଲି পিলাটা জানতুছি বলে কাহিଁକି କାନ୍ଦୁଛି? কোটা করছিলা হ্যাঁ। কোটা হইতে গেলে রাখি গুলি ফুটি যাইছে ହଁ তার ঠিকুছি সবাই বলে ଆକୁ ସନ୍ତାନ ଜନ୍ମ କରୁଛି 15ଟା ତୁ ଜାଣିବୁ ନା କିଏ ଜାଣିବ ଆଜ୍ଞା, ଆଜ୍ଞା। ଆମେ ତ କିଛି ଆମେ ଜାଣୁ କି ଆକୁ ଟିକେ ସାନ୍ତ୍ୱନା ଦେବି তবে তো আটু কিরে ন কান্দ মোর পাল তনু যারে ন কান্দ মোর পাল তনু যারে ন কান্দ এ ভাগে ছিলে মোরা জোরে ভাগে ছিলে মোরা জোরে ওই বুড়া যারে ন কান্দ আজ্ঞা ଆସିଗଲେ ରାଜ୍ୟ ମଧ୍ୟ ହଁ। ସନ୍ତାନଟି ମିଳିଛି ହଁ। ଶୁଣେ ଶୁଣେ ତୁ ଜଣେ ହୁଗୁଳା ତୁଣ୍ଡା মোহকা তুলেরা হ্যাঁ কোন ତ କଥାକୁ ମୋର କେତେବେଳେ ବିଶ୍ୱାସ ରହୁନି আচ্ছা ମତେ ଅରଣ୍ୟ ମଧ୍ୟରେ ସନ୍ତାନଟି ମିଳିଛି ହଁ। ମିଳିଛି କି হ্যাঁ হয়েছে ଆମେ ରାଜାରାଣୀ ପଚାରିବୁ ହଁ। ତୋର କାମ ଲାଗିଲେ ହଁ କରିବା হ্যাঁ করবি মতো পয়সা লাগুনি আজ্ঞা হ্যাঁ। পয়সা লাগুনি আচ্ছা। আজ্ঞা আপনার সব আশা দিতে ভাই ହଁ ସବୁ ତ রাজারে যাহা করবে মু তাহা করিবি ঠিক আছে আজ্ঞা ঠিক ଠିକ আছে ଧର ସନ୍ତାନ ଧର হও। ପିଲା ଧର ମୂର୍ଖ ପିଲା ପୁଣି ହାତ ଆଚ୍ଛା ପଦ୍ମାବତୀ ସ୍ୱାମୀ ଶୁଣ ତମେ ଏକା ଆସିଲ କାହିଁ ସେ ମୃଗ ଛୁଆ ଶୁଣ ତୁମେ କହିଥିଲ ଗୋଟେ ମୃଗ ସନ୍ତାନ ଆଣିବା ପାଇଁ ହଁ ଜଙ୍ଗଲ ମଧ୍ୟରେ ମିଳିଛି ମତେ ଗୋଟେ ମାନବ ସ୍ୱାମୀ ସନ୍ତାନ ଏ କଣ କରିଛ ସ୍ୱାମୀ ମୋ କୋଳେ ପୁତ୍ର କିମ୍ବା ଦୁହିତା ନାହିଁ ବୋଲି ଆଚ୍ଛା, ଆଚ୍ଛା। ଜଙ୍ଗଲରେ କେଉଁ ମାତାକୁ ବଧ କରି ପୁତ୍ର ଚୋରି କରି ଆଣିଛ ନାହିଁ ପଦ୍ମାବତୀ ନାହିଁ ମାତା କୋଳେ ପୁତ୍ର ଚୋରି କଲେ ଅନେକ ପାପ ତାହେଲେ ତମେ କଣ କୃଷ୍ଣ ଜନ୍ମ ଶୁଣିନ ସ୍ୱାମୀ তবে কেবে কষ্ট ধরো শুন কষ্ট ধরবো ପିଲା କଂସ ଜନ୍ମ ଅଛି ରେ ପବିତ୍ର କି ପଢ ଆଚ୍ଛା କୃଷ୍ଣ ଜନ୍ମରେ କଣ ଲେଖା ଅଛି ପଦେ ଲେଖା ଅଛି ସ୍ୱାମୀ କଣ ବୋଲି ମାତା କୋଳ ପୁତ୍ରକୁ ଯେ ଛଡ଼ାଇଲା ଶିବ ଆସି କ୍ଷେତ୍ର ଗଙ୍ଗା ଗଲେ ମାତା ପକ୍ଷୀ ଠାରୁ ଅଣ୍ଡାକୁ ଯେ ଆଣି ଛଡ଼ାଇ ଜାଣି ଶୁଣି ପାପ କରିଛ ମାନେ ସେ ପୁଅକୁ ମୁଁ ଗ୍ରହଣ କରିବି ନାହିଁ ନାହିଁ ପଦ୍ମାବତୀ ନାହିଁ ତେଣୁକରି ପୁରା ଭାଗବତ ଗୋଟେ ପଦ କହିଲା କଣ କହିବ କଣ ବୋଲି କହିବ ହଁ ଏ ପରର ଧନକୁ ଆଶା ବଳାଇଲେ ନାଗଇ ବହୁତ ପାପ ଆହେ ଜନେ ନାଗଇ ବହୁତ ପାପ ଦେଖି ମୋର ନାରୀ କାମ ହେଲେ ହାରି ସୋମ ଭାଙ୍ଗେ ତାର ଗର୍ବ ଆହେ ଜନେ ସୋମ ଭାଙ୍ଗେ ତାର ଗର୍ବ আচ্ছা পদ্মাবতী পরের ধন দেখি লোভ করলে পাপ লাগে পর নারী দেখি লোভ করলে পাপ লাগে পর জীবজন্তু দেখি লোভ করলে পাপ লাগে তেণুকরি জানি শুনি কেবে মন না করি পারিবে নাই পুরি ভাগবত আর গোটে পদ কহিলা এ শিষ্য হই দেবে গুরুঙ্গ ঘরে কহিব বিদ্যা বচন আহে জনে কহিব বিদ্যা বচন বলে আর জন্মে কুকুর রূপরে দেবতে বজন আহে জনে দেবতে বজন आओ कोण बोल बोलला बोल आओ कोण बोल बोला केते सही बोध होई दादालो दियर
ଯାତ୍ରା ନାଟ ମିଛ କଥା କହିବନି ଆଚ୍ଛା। ଯଦି ମିଛ କଥା କହିବ ପାପ ଲାଗିବ ହଁ। ତେଣୁ କରି ପୁଣି ଆଉ ଗୋଟେ କଥା କହିଲା ଏ ପୁରାଣ ଶୁଣିର ଭାଗ ଅନୁସାରେ ଦକ୍ଷିଣା ନ ଦେଲେ ହସେ ଆହେ ଜନେ ଦକ୍ଷିଣା ସାତ ଧର୍ମ ପରି ଜନ୍ତେ ନାନା ହୋଇ ଭୁଲିବ ଏହି ଜଗତେ ଆହେ ଜନେ ଭୁଲିବ ଏହି ଜଗତେ ଶୁଖିଲା ଲଙ୍କା ମରିଚ ଲବଣ ଶୁଖିଲା ଲଙ୍କା ମରିଚ ଖମ୍ବେଇ ରାଇଜରୁ କେତେ ଆଣିଛ ହେ କରିବା ଯାତ୍ରା ଖରଚ। ଆଚ୍ଛା ପଦ୍ମାବତୀ ହଁ। ପୁରାଣ ଶୁଣିର ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ କରେ ଆଚ୍ଛା ଯଦି ଦକ୍ଷିଣା ଦାନ ପୂର୍ଣ୍ଣ ନ କରିବା କଣ ହେବ ଆଜ୍ଞା କେତେ ଟଙ୍କା ଦକ୍ଷିଣା ଦବ ଆଜ୍ଞା ଭାଗ ଚା ଦିଅ 50 ଥାଉ 100 ଥାଉ 200 ଥାଉ 500 ଥାଉ 1000 ଥାଉ ଟଙ୍କାଟି 2 ଟଙ୍କା 5 ଟଙ୍କା 3 ହବ ପାଞ୍ଚଟା ହଉ ଆଜ୍ଞା କାମ କରି ହଉନି 50 100 500 ଭଲ ଭଲ ଦକ୍ଷିଣା ଦିଆବ ପୁଣି ଶେଷ ପଦରେ ଗାଇଲେ ଏ ଶିଶୁ ବୋଧ ଦୋଷ ଲାଗେ ବହୁ ପାପ ସିରି ହତ୍ୟା ତାକୁ ଧରି ଆହେ ଜନେ ପାପ ଦେଲା ଗଳି ବିଧବା ନାରୀକୁ ପରେ ଧରି କଲେ କେଳି ଆହେ ଆଚ୍ଛା। ଗୋଟିଏ ନାରୀକୁ ଯେତେବେଳେ ହତ୍ୟା କରିବ ତାଠାରୁ ଅଧିକ ପାପ ହଁ। ସବୁଠୁ ବଡ ପାପ କଣ ଜାଣିଛ କଣ? ବିଧବା ନାରୀ ସହିତ ରତି କ୍ରୀଡ଼ା କଲେ ତାଠାରୁ ସବୁଠାରୁ ବଡ ପାପ ଆଚ୍ଛା। ତେଣୁକରି ଜାଣିଶୁଣି ଗୋଟିଏ ସନ୍ତାନର ମାଆକୁ ମୁଁ କେବେ ହତ୍ୟା କରିପାରିବି ସତେ? ତାହେଲେ ସନ୍ତାନଟି ମତେ ମିଳିଛି ହଁ। ତାହେଲେ ତୁମର ବିଶ୍ୱାସ ହଉନି କେମିତି ବିଶ୍ୱାସ କରିବି ତମେ ଜାଣି ଶୁଣି ପାପ କରିଛ ଏ ଦୁଆରି ମୋ ସାଥିରେ ଥିଲା ସତିକି ଆକୁ ବୁଝ ଏ ସତ କହିବ ଏ ଦୁଆରୀ ଯାହା କହିବ ସତ କହିବ ହଁ। ଆଚ୍ଛା ଦୁଆରୀ ଜଙ୍ଗଲରେ ପୁତ୍ର ପଡିଥିଲା ନା ତମେ ଚୋରି କରିଛ ଦେଖ ସ୍ୱାମୀ ହଁ କରୁଛି ମାନେ ଚୋରି କରିଛ ଦୁଆରି ନା ତମେ ଚୋରି କରିକି ଆଣିଛ ହଁ ହଁ ଦେଖ ଦୁଆରି ଚୋରି କରିଛି ନା ମିଳିଛି ପଡିଥିଲା ନା ପୁତ୍ର ଚୋରି କରି ଆଣିଛ ଚୋରି କରିଛି ନା ମିଳିଛି ପଡିଥିଲା ନା ଚୋରି କରିଛ ଚୋରି କରିଛି ନା ମିଳିଛି କିଏ କହିଲେ ଖାଲି ହଁ ହଁ ଲଗେଇଛି କଣ ହେ କଣ ଓହୋ କଣ ହଉ ତମେ ଖାଲି ଜଳେ କାମ କାଲ ଟୁକୁଟୁକା କଣ ହେଲା ତମେ ଖାଲି ରାମ କଲେ କିରା କଣ ହେଲା କହ ତୁମର ସଳ କାମ ବାକୁଆ ଏ ଚଣ୍ଡାଳ କଣ ହେଲା ଲୋକ କହୁଛନ୍ତି କି କଣ କହ ପର ଗୁତ ନାହିଁ ଥର ମିଳୁଛୁ ନାହିଁ ଆଚ୍ଛା ତମେ ମତେ କଣ କହିଲ କଣ କହିଲି ତୁ ହୁଆ କୁଣ୍ଡଳା ତତେ ବିଶ୍ୱାସ ନାହିଁ ଆମେ ରାଜାଣୀ ଯାହା କହିବ ତୁ ତାହା କରିବ ତମେ ରାଜାଣୀ ଯାହା କହିଲ ମୁଁ ତାହା କହିଲି ମୋ କହିଲ ଲାଗି କିରେ ସନ୍ତାନଟି ମିଳିଛି ତୁ କହିଲେ ହଁ କରୁଛୁ କହିଲି କାଶ କୁକୁର ଭଦ୍ର ଭଦ୍ର କିଏ କହୁନ କେ ତୋ ସାଙ୍ଗେ ରଖିଦେଲି ନାଇଁ ମା ବିନା ନାକି କଣ ନାହିଁ କଞ୍ଚା থাকে ପିଲା ବୁଝି ପିଲା ପିଲା ବୋଲି ଲମ୍ବଉଛି ଆଉ ଥରେ ରାଣୀ ମା ଜଙ୍ଗଲରେ ପଡିଥିଲା ମୁଁ ପାଇଛି ପାଉନା ପୁକୁତା ଏଇ ଯୋଉ ଘରେ ବଇ ପଡିବ ଏ ମତେ ମିଳିଛି ମିଳିଛି ବୋଲି କହୁନୁ ମତେ ମିଳିଛି ଏ ଧରି ଓ ଓ ଭଗବାନ ଦୟା କଲେ ରାଜା ପିଲା ପାଇଲେ ଏ ରାଜା ପିଲା ହଁ ମୂର୍ଖ କଣ ଆଜ୍ଞା ଜାଣିଛୁ ଭଗବାନ ଦୟା କଲେ ରାଜା ପିଲା ପାଇଲେ ମିଳିଛି କରେ ଏକଡା ଆଜ୍ଞା ମିଳେ ଯା ପାଇଲେ ତା ମିଳେ ଯା ପାଇଲେ ତା ଲୋକ କହୁଛି ଓ ଭାଇ ଟଙ୍କା ପଠେଇଥିଲ ସେ ଟଙ୍କା ମୁଁ ପାଇଗଲି ଲୋକ କହୁଛନ୍ତି ନା ତୁ ଟଙ୍କା ପଠେଇଲ ମୁଁ ଟଙ୍କା ପାଇଗଲି ଲୋକ କହୁଛନ୍ତି ନା ସେଠି ପିଲା ଦୌଡ଼ ଦେଖିଲ କଣ୍ଟା ପଡ଼ିದ ଅଟୋ ଆସିକି ପିଲା ବାହାର କରିନି ହାତ ଟଙ୍କା ବସେଇଛି ମିଳେ ଯା ପାଇଲେ ତା କହିଦେ ମିଳିଛି ବୋଲି କହିଦେ ରାଣୀ ମା ତମର ପଡ଼ିଥିଲା ମୁଁ ପାଇଛି ପିଲା ମେଖିଆ ପାଣି ଦିଅ ସତ୍ୟ ସ୍ୱାମୀ ମୋ ଧର୍ମର ମାତା ରୂପେ ପାଳନ କ୍ଷୀର ଦେଇଦିଅ ପୁତ୍ର ସ୍ନେହେ ହିଲୋ ବାଇ ଗୋଜ ସଦେ ପୁତ୍ର ସ୍ନେହେ ହିଲୋ ବାଇ ପୁତ୍ର ସ୍ନେହେ ହିଲୋ ବାଇ ଗୋଜ ସଦେ ପୁତ୍ର ସ୍ନେହେ ହିଲୋ ବାଇ ଅନ୍ତତି ଦାନ ବାଇ ନସିନାଲ କରତନ ସେହି ଗୋଜ ସଦେ পুত্র স্নেহে লুবাই পুত্র স্নেহে ভাই গোজ সদে পুত্র স্নেহে Bye.
বিধিরা বিধান মানি শ্যাম মন দেবে গলে মধুপুরে মাতা মা বিন্দরে কাঙ্গাতি বাহুনি পুত্ররমি গলাধুনে আখির মোহন এলে বাপু মন তরঙ্গর তন সেই বোঝরে বুঝতে লুবাই বুঝতে লুবাই বুঝতে জীবন্ত মଣ୍ଡଳୀ ଆଜି ନାରାୟଣ ମାୟା ଲଗି ଆଜ୍ଞା ପୁତ୍ରଟେ ଅର୍ପଣ କରିଛନ୍ତି ରାଜାଙ୍କ କୋଳରେ କିନ୍ତୁ ରାଜା ରାଣୀ ହଉଛନ୍ତି ବନ୍ଦିଆ ରାଣୀ ପୁତ୍ର ଜନ୍ମ କରିନାହାନ୍ତି ସ୍ଥାନରୁ କ୍ଷୀର ସର୍ବୁନି ଆଜି ପୁତ୍ରଟି ଖାଇବ କଣ ବଞ୍ଚିବ କଣ ରାଜା ରାଣୀଙ୍କ ଚିନ୍ତାଧାରା ଚାଲିଛି ଏଇ ସମୟରେ ମାୟାଧର ଠାକୁର ଚିନ୍ତା କଲେ ଗୋଟିଏ ପଦ୍ୟବେଶ ଧାରଣ କରି ରାଜାଙ୍କ ସିଂହଦ୍ୱାର ନିକଟରେ ଉପସ୍ଥିତ ହୋଇଛନ୍ତି ରାଜା ଶୁଣିବାକୁ ପାଇଲେ ସେ ଜଣେ ତ୍ରିକାଳଦର୍ଶୀ ଆଗତ ଭବିଷ୍ୟତ ଜାଣନ୍ତି ଏ କଥାକୁ ଚିନ୍ତା କରି ଡାକିଦେଲେ ରେ ପଦ୍ମବତୀ ଶୁଣ ଆମର ସିଂହଦ୍ୱାର ନିକଟକୁ ଜଣେ ବୈଦ୍ୟ ବାବା ଆସିଛନ୍ତି ସେ ହେଉଛନ୍ତି ତ୍ରିକାଳଦର୍ଶୀ ଆଗତ ଭବିଷ୍ୟତ ସବୁ ଜାଣନ୍ତି ତାଙ୍କୁ ଡାକି ବୁଝିଲେ ଆମ ପୁତ୍ର ବିଷୟରେ କହିବଛି ଯାଦବରୀ ମୁସାମାରୀ ପିପିଡିମାରୀ ପିପିଡି ଅସରାଞ୍ଚି କାଦର କନ୍ତୁ ଯାଦବର କାତୁକୁଟିଆ ଯାଦବରୀ ମୁସାମାରୀ ପିପିଡିମାରୀ ଯାଦବର କାତୁକୁଟିଆ ତ ଯାଦବ କେ ବାବୁ ଯାଦବ କେ ଭାରତ ଲଗା ତୁମ ଟିକେ ଡାକ ଯାଦବରୀ ମୁସାମାରୀ ପିପିଡିମାରୀ ଯାଦବର କାତୁକୁଟିଆ ବାବା କିଏ ଏ କଥା ଶୁଣ ସିଏ ଗୋଟେ ନାରୀ ଡାକୁଛି ମତେ ମୁଁ ନିଜେ ରାଣୀ ଡାକୁଛି ଆସ ଏ ବାବାଙ୍କୁ ରାଣୀ ଡାକୁଛି ହଁ ହଁ ମତେ ଡାକିଲ ଯେ ହଁ ଭବିଷ୍ୟତ କଥା କହିପାରୁଛ ସବୁ କହିପାରୁଛି ରାଣୀ ମା କାହାର ବାଡେ କଣ ଭୋଉଛି କିଏ କୋଉ ଦାଣ୍ଡ ଭାତ ଖାଉଛି କାହାର ଝିଅ କୋଉ କଲେଜରେ ପାଠ ପଢୁଛି ସବୁ କହିପାରୁଛି ତମେ ସାରଥି ନା ବାଳୁମା ଟକା ମୁଁ ସାତୁଆ ମନ ବାଳବାଟୁକା ନୁହଁ ମୁଁ ଯେ ଚାରା ଦେଳି ବାବା ସିଏ ମାଗିବ ଚାରା ଗା ଦଉଛି ତେଲ ଧରି ଭୋଉଛି ତା ଦରକାର ମାଗିବ ତେଲ ଧରି ବାବା ଭୋଉଛି ତମେ ଭବିଷ୍ୟତ କଥା କହୁଛ ହଁ। ହେଲେ ବାହାରେ କଣ କଥାବାର୍ତ୍ତା ଆମ ଘରକୁ ଟିକେ ଆସ ଘର ଭିତରକୁ ହଁ ଅସମ୍ଭବ କଥା ରାଣୀ ମା ଆଜି ମତେ କି ଘରକୁ ଆସିବା ପାଇଁ କରୁଥିଲେ ବାର ବାର ବାଳୁ ଭାଇ ଘୁରୁଥିଲି ଯଦି ଘରକୁ ଆସିବା ପାଇଁ କରୁଛ ମୁଁ ବାରକା ରହିବି ଚାଲ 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 ମୁଁ ଜାଣିଛି ବାବା ମାନଙ୍କୁ ଝିଅ ପିଲା ଡାକିଲେ ଘରେ ପେଲି ବଇଯିବ ନାଇଁ ତମ ଘରକୁ ଆସିବା ପାଇଁ କହିଲେ ମୁଁ ଫେରି ପଳେଇ ଆଉଛି ଧୀରେ ତ ଆସିବ ଟ୍ରେନ ଭଳିଆ ମାଡି ପଳାଉଛ ତମ କଣ ଘରକୁ ଆସିବା ପାଇଁ ମୁଁ ଫେରି ପଳେଇ ଆଉଛି ହେଲେ ବାବା ଆମ ଘରେ କଣ ଘଟିଛି କଣ ଘଟିବ ମୁଁ ସବୁ କହିଦେଲେ ତମେ ଜାଣିଦବ ତମେ ମୁଁ ଜାଣିନି ମୁଁ କାହିଁ କହିବି କହିଲି ପୁରା ଜାଣିନି ମୁଁ କାହିଁ କହିବି ହେଲେ କୁହ କୁହ ହଁ ଯଦି ମୁଁ କହିବି ସତ ସତ ଭିତରେ କିଛି କହିବି ଆଚ୍ଛା ବାବା ବାବା କେ ମିଠା କହି ପ୍ରାୟ ବାବା କେ ମିଠା କହିବନି ଠିକ ଅଛି ଆପଣ ଜଣେ ତ୍ରିକାଳଦର୍ଶୀ ହଁ ଆଗତ ଭବିଷ୍ୟତ ଜାଣନ୍ତି ସବୁ କହିପାରୁଛି ଆପଣ ଆସିଲେ କୋଉଠି? ପୁରୀ ଜିଲ୍ଲାରୁ ଆସିଲି ପୁରୀ ଶ୍ରୀକ୍ଷେତ୍ରରୁ ଆସିଲି ପୁରୀ ଶ୍ରୀକ୍ଷେତ୍ର ହଁ ବାବା ହଁ ତୁମେ ଆସିଲା ବେଳେ ରାସ୍ତାରେ ଆଶ୍ରମ ଅଛି କି ନାଇଁ ବାବୁ ଆମ ଆଶ୍ରମରେ ରାସ୍ତାରେ କୋଉ ଆଶ୍ରମ ନାହିଁ ଆଶ୍ରମ ନାହିଁ ନା ଯେତେବେଳେ ଆମେ ଶ୍ରୀକ୍ଷେତ୍ରରୁ ବାହାରି ପଡିବୁ ଆଚ୍ଛା ଯିବୁ ହଁ। ଯାଉ ଯାଉ ତୁ ରାତି ବସି ରହିଯାଉଛୁ କଣ ହେଲା ତୁ ରାତି ବସି ରହିଯାଉଛୁ ଯୋଉ ରାତି ବସେ ରହୁଛ ଆଶ୍ରମ କୋଉ ନାହିଁ ଆମ ଆଶ୍ରମ ନାହିଁ ନା ତାହେଲେ ପଦ୍ମାବତୀ ଆଜି ସେଇଠି ରାତି ହେଇଗଲା ବାବା ରହିବେ ମାନେ ବାବା ଆପଣ ଯାଉ ଯାଉ ଯୋଉଠି ରାତିରେ ସେଇଠି ରହିଯିବ କିଏ ରହିଯାଉଛି ହେଲେ ଆଜି ତ ରାତି ହେଇଯାଇଛି ଆଜି ତମ ଘର ଯିବେ ଆଜି ତମ ଘର ଯିବେ ହେଲେ ବାବା ଆଜି ରାତିରେ ରହିବେ ହଁ ଭିକ୍ଷା କରିବେ ନା ଭିକାରେ ତ ପାପ ଲାଗିବ ଭିକାରେ ତ ପାପ ଲାଗିବ ପାପ ଲାଗିବ ହେଲେ ବାବା ହଁ। ଗୋଟେ କଥା ପଚାରି କହିପାରିବ ହଁ ଆଜି ତ ଗୁରୁବାର ହଁ। ରାତି ପାଇଲେ ଶୁକ୍ରବାର ହଁ। ବିନା ପିଆଜ ରସୁଣରେ ଚିକେନ ରନ୍ଧା ହେଲେ ଖାଇବ ନା ଚାଲେଗା ସବୁ ଚାଲେଗା ଏ ବାବା ସବୁ ଚାଲେଗା ବାବା ହିମାଳୟରୁ ଏତେ ଦୂର
ବିଜୁଳି କହିବ ସତ କୁହ ବାବା କେ ମିଠା କବି ତାରା ଦେଇ ବାବା କୁହ ବା କୁହ ତାରା ଦଉଛି ତା ଦରକାର ମାଗିବ କୁହ ଦିନେ ରାଜା ଦୂତ ତୁ ତ ଜଙ୍ଗଲ ଶିକାରୀ ମତେ ଯାଇଥିଲେ ଯାଇଥିଲୁ ସତ ସତ କା ମିଠା ବିଜୁଳି କହିବ ବିରାଟ ସତ୍ୟ କଥା ରାଣୀ କହୁନ ରାଣୀ କହୁନ ରାଣୀ କହୁନ ବାବା ବାବା ତମ ଆଖି ମୁଣ୍ଡ କାହିଁକି ଏମିତି ହଲୁଛି ରାଣୀ ମା ଏ ଆମର ଟ୍ୟାଗ ବାତ ଅଛି ମାନେ ମାନେ ଝିଅ ପିଲା ଦେଖିଲା କେତେ ଆଖି ଠିକୁଛି ଝିଅ ପିଲା ଦେଖିଲେ ଆଖି ଠେକିବ କାହିଁ ପୁଅ ପିଲା ମାନଙ୍କୁ ବନେଇଲ ନାଇଁ ପୁଅ ପିଲା ଦେଖିଲେ ହଲିବନି କି ଠେକିବନି ଭାଇ ବସୁ ନା ହଉଛି ଭଗବାନ ତମକୁ ଦେଇନି କି ଆଜି ତାପରେ ହଁ। ପୁରା ମନଟା ସତର ମିଳିଛି ଆଚ୍ଛା, ଆଚ୍ଛା। ସତର ସତର ଭିତରେ ଭିତରେ କହିବ ମିଳିଛି। ରାଣୀ କହୁନ ହଲୁଛି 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 ମୋର ଦୋଷ ନାହିଁ ଆଉ ଆମର ଆଖି ଦୋଷ ମୋର ଦୋଷ ନାହିଁ ତାପରେ କଣ ଲାଗୁ ରାଣୀ ହଉଛି ବନ୍ଦ ନାରୀ ଆଚ୍ଛା। ନାକ ତଳେ କ୍ଷୀର ନାହିଁ ପ୍ରେମ କେବେ ଖାଇ ବଞ୍ଚ ଏ ସେଇଟା ଭାସୁଗୁଡୁ ଚାଲିନି ଚିନ୍ତାଧାରା ଚାଲିଛି ହଁ ହଁ କୁହ ଆଚ୍ଛା ପିଲାଟି କିପରି ବଞ୍ଚ ଆପଣ କହିପାରିବେ ଔଷଧୀୟ ଅନୁପାନ ଥଣ୍ଡା ପାଣି ଟିକେ ଲାଗି ଦେବ ସେଥିରେ ବାଟି ଦେବ ଆଚ୍ଛା। ପିଲାଇ ଦେବ ହଁ, ହଁ। ଆପଣ ବଂଶ ଥବ ପାଣି ନଦୀ ରହିବେନି ହଁ ହଁ ବାବା ଏ ତ ଜଳୁଥିବା ଦୀପ ଲିଭେଇ ଦବନି ଆଉ ପବନ ଟିକେ ଲିଭିବ ନା, ଟିକେ ଭଲ ଔଷଧ ଦିଅ ନା ପବନ ଟିକେ ଲିଭିବ କା ବାବା ସେ ଔଷଧ ଆମେ ନାମ ଆ ନା ହଉଛି ଧନୁ ନାଚର ମାନେ ଲଡ଼କା ସିଧୁ ନା ଲଡ଼କା ସିଧୁ ବୋଲେ ଆମେ ରାଜାରାଣୀ ଜାଣିନୁ ଏ ଲଡ଼କା ସିଧୁ ନାମ ନାଇଁ ତ ତମେ ରାଜା ଜାଣିପାରିବନି ଏ ଲଡ଼କା ସିଧୁ ନାମ ତୁଲା ଜାଣିବ ନାଇଁ ତ ଗୋଡ଼ ଜାଣିବ କାହିଁକି ନା ଛେଳି ପଡ଼ା ଗୋଡ଼ ଭାଙ୍ଗିବ ଏ ଲଡ଼କା ସିଧୁ ଲାଗୁଛି ନା ଲଡ଼କା ସିଧୁ ହଁ ମା ସେଥିପାଇଁ ଲଡ଼ ଲଡ଼ ହଉଛି ଆଉ ଏ ଲଡ଼ ହବା କା ପାଣି ଅଧା ବୁଝିପାରିଲୁ ପାଣି ଫୁଟା ପାଣି ଆମେ ରାଜାରାଣୀ ଜାଣିନୁ তোমার রাজানি তো গরম পানি ফুটে পানি জানি না নাই, নাই। গরম পানি মানে গ্যাস রে ফুটে পানি মানে কাঠের চুলি রে ବାବାର ମୁଣ୍ଡ ମାନିବାକୁ ପଡିବ মুন্ডে বাল আছে হ্যাঁ ତାପରେ এ ছতর হটরে মাগু বলে ভরা ଶୁଣ তুনো ମତେ ଦରକାର କ୍ଷୀର ফিরো আগো কোন যে বন্যা বন্যা হইতা বন্যা রে ନଦିନ ନା ଦଦିନ ଯାତ୍ରା ହବ ଯାତ୍ରା ବନ୍ଦ ଯେ ବନ୍ୟା କରମ ଖାଲି କ୍ଷୀର ଦରକାର ମୋର। তথাপি চেষ্টা করিও তাহলে বাবা এই পারে ହଉ এক কোটি গোলমরিচ পকাবো 15 কোটি রাই পকাবো 11 কোটি হলদি পড়া পকাবো এ সাত মাঠে মাঠে বাটিব ସାତ ମାଠେ ମାନେ ବାଟିବାକୁ ପଡିବ ହଁ। ଯଦି ପତଳା ହେଇଯିବ আটে পানি মার দেবো ମା ଏଇଟା ଗ୍ରାଇଣ୍ଡର କଲେ ହବରା বাটি দেই সে পিলারে ঘরে রাজা ছাত্র লগাই দেবো এতে ক্ষীর হবো সে পিলা খাইব রাজা খাইবে রানী খাইবে সাইফটা খাইবে এটা তো সদরম দিয়ে দেবো আচ্ছা তোমার ডেট ছাড় দেবো ଭଲ ବାବା ଏ ଯୋଉ ଏଇଠି ଶୁଣ ଶୁଣ ଏ ବାବା ଯାହା ଔଷଧ ଦଉଛନ୍ତି ବାଘଲଟି ନଦୀର ଥର ପର୍ଯ୍ୟନ୍ତ କ୍ଷୀର ଶୁଖିବନି ପୁରା ଆଉ আর তো ধন শুকিবনি আও ଏଇଠି ଆମର ଏଠି କଣ ଯେ ଗୁଡୁ ଭାଇନାର ଭଣ୍ଡାରୀକୁ ଦେଇଦିଅ ତାଙ୍କେ ଦହି ବସେଇ ଦେବେ আর অল্প দিব বাটির দিয়ে দেবো এই ଯୋଉ ଚା କରି ଖାଇବେ ଆଚ୍ଛା ও ଆଚ୍ଛା କିଏ ଯିବ ହରି ନାମେ ଡଙ୍ଗା ଯାଉଛି ଆସ କିଏ ଯିବ ହରି ନାମେ ଡଙ୍ଗା ଯାଉଛି ଆଚ୍ଛା କିଏ ଯିବ ହରି ନାମେ ଡଙ୍ଗା ଯାଉଛି ଆସ କିଏ ଯିବ ହରି ନାମେ ଡଙ୍ଗା ଯାଉଛି
ବ୍ରାହ୍ମଣ ଦରକାର 7,000 ଲାଗିବ 5-7 ହେଲେ ଡରି ଘରୁ ପଳେଇବ ଆଉ କେତେ ଲାଗିବ ପାଣି କରିବା ପାହୁଣା ସେତିକି ଟଙ୍କା ଛଣା ପାରି କରିବା ପାଉଣା ସେଥିରେ ଟଙ୍କା ଛଣା ପାଣି କରିବା ପାହୁଣା ସେତିକି ଟଙ୍କା ଛଣା ପାରି କରିବା ପାଉଣା ସେଥିରେ ଟଙ୍କା ଛଣା ବଦନ ଉରି ଜୁମା ସର୍ବଦା ଉରି ଯିବା ଘାଟେ ଘାଟ ଜଗିଛି ହରି ନାମେ ଡଙ୍ଗା ଯାଉଛି ନାଟ କିଏ ଯିବ କିଏ ଯିବ ହରି ନାମେ ଡଙ୍ଗା ଯାଉଛି କିଏ ଯିବ କିଏ ଯିବ ହରି ନାମେ ଡଙ୍ଗା ଯାଉଛି ଆସ କିଏ ଯିବ କିଏ ଯିବ ହରି ନାମେ ଡଙ୍ଗା ଯାଉଛି ଭାଇ ହଁ। ଏ ହରିନାମ ଡଙ୍ଗା ଯୋଉ ନଦୀରେ ଭାସୁଛି ହଁ। ସେ ନଦୀ ଗଭୀର ଥାଲ 84 କାଠି ଗଭୀର ଆସ ସର୍ବେ ହେବା ପାର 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 କହଇ ଗୁରୁ ନିର୍ମଳ ହରି ଗୁରୁ ନିର୍ମଳ ସର୍ବଦା ପାଦେ ଯାଇଛି ହରି ନାମେ ଡଙ୍ଗା ଯାଉଛି ଆସ କିଏ ଯିବ କିଏ ଯିବ ହରି ନାମେ ଡଙ୍ଗା ଯାଉଛି ଆସ କିଏ ଯିବ କିଏ ଯିବ ହରି ନାମେ ଡଙ୍ଗା ଯାଉଛି ପାହାଡ଼ ଉପରେ ପଟେ ଦେଇଥିବେ ଜ୍ଞାନ ଆସ କିଏ ଯିବ କିଏ ଯିବ ହରି ନାମେ ଡଙ୍ଗା ଯାଉଛି ଏ ଦୟା ଘର ଠାକୁର ସମୟ ଗାଇଲେ ଆସ କିଏ ଯିବ କିଏ ଯିବ ହରି ନାମେ ଡଙ୍ଗା ଯାଉଛି କନ୍ୟା ନାରୀ ସନୁ କ୍ଷୀର ସନ୍ତାଇର ନେଲେ ଆସ କିଏ ଯିବ କ୍ଷୀର ପାନ କରି ତୁମର ବଳେ ଦିନୁ ଦିନ ଆସ କିଏ ଯିବ ଦିନ ପରେ ଦିନ ଦେଖ ବିତିଗଲା ଗୁଣ ଆସ କିଏ ଯିବ 21 ଦିନ ଅଛି ହୋଇଲେ କଜାଣ ଆସ କିଏ ଯିବ ହରି ନାମେ ଡଙ୍ଗା ଯାଉଛି ଜ୍ଞାନଦେବ ଘଣ୍ଟ ମଣ୍ଡଳୀ ହଁ। ଆଜି ଆଜ୍ଞା ନାରାୟଣଙ୍କ ଆଶୀର୍ବାଦରୁ ପଞ୍ଜା ନାରୀ ସ୍ତନରୁ କ୍ଷୀର ସର୍ବିଛି ପୁତ୍ରଟି ଖାଇ ଆନନ୍ଦରେ ବଢିବାର ଲାଗିଛି ହଁ। ବାପା ଯେତେବେଳେ ପୁତ୍ରଟି ବଢି ବଢି ଆଜ୍ଞା 21 ଦିନ ପହଞ୍ଚିଗଲା ଯେତେବେଳେ ଉତ୍ତମ ପଣ୍ଡିତ ଲାଗି ନାମକରଣ କରିଛନ୍ତି ଆଚ୍ଛା। ପଣ୍ଡିତ କହିଲା ଆଜ୍ଞା ରାଜା ବୀରବେଶରେ ଅରଣ୍ୟ ମଧ୍ୟକୁ ଯାଇ ହଁ। ପୁତ୍ରଟି ପାଇଥିବା ହେତୁ ଆଚ୍ଛା। ଆଜି ପୁତ୍ରଟିର ନାମ ହେଇଗଲା ବୀର ବିଦ୍ୟାଧର ବାପାରେ ଆଜି ବୀର ବିଦ୍ୟାଧର ପଢିବାର ଲାଗିଲା ଗୃହରେ ପୁତ୍ର ଲେଖିଲେ କରିବା କାରସ ରାଜପୁତ୍ର ବଢୁଛି କିପରି କିପରି ଦିନୁ ନବୀନ କୁମାରରେ ପୁତ୍ର ବଢୁଥାଉ ଗଲେ ଗଲେ ଦିନୁ ନବୀନ ଦୁଇଟା ବରଷ ଜନ୍ମଦିନ ସେ ଆସିଲେ ରେ ଦୁଇଟା ବରଷ ଜନ୍ମଦିନ ସେ ଚୋଦାସି ହସି ଆସିଲେ ରେ এই সমুদ্র পকাইলে ভালো এই সমুদ্র পকাইলে ভালো মানসিক সুজাইলে ରାଜପୁତ୍ର ବଢି ବଢି ଗୋଟିଏ ବର୍ଷର ପୁଅ ହେଇଗଲା ରାଜାଙ୍କର ଇଷ୍ଟ ଠାକୁର ହଉଛନ୍ତି ଦେବଦେବ ମହାଦେବ ରାଜା ପୁତ୍ରଟି ଦେବଦେବ ମହାଦେବ ନିକଟକୁ ନେଇ ଜନ୍ମ ଯୁଦିକି ପକାଇଲେ ଇଏ ସମସ୍ତ ତମର ଆମର ଘର କଥା ବାପା ପୁଣି ପୁତ୍ର ବଢିଲା ପୁତ୍ର କିପରି ବଢୁଛି ବାପା 13 ବର୍ଷର ହଇଲା କୁମାର ପୂଜା ଦେଇ ସାମରେ ଦେହ ବର୍ଷର ହଇଲା
बापा पुरी राजपुत्र बढियोला ए 2.5 वर्ष बढाई गयो ए घरु से घर बोले रे से घर बोले भले घर से घर बोले 2.5 वर्ष बढाई गयो ए घरु से घर बोले रे घर से घर बोले धनी भाषा बोले राजा चिंता कले कोटी को चाट सारी गुरु मते छाड़ीबा को पड़ी राजपुत्र चारी गला पाठ पढ़ीबा को पो कोन पाठ पढुछि हैं पो पाठ पढ़ीबा कोन बाबू पढ़ो रे पढ़िले डाकिबो बाबू पढ़िले डाकिबो बाबू समति करे पुरो मोह पढ़िला के दिने को काटी पाठ से तो बोला समस्त विद्या पारंगम दिन पर दिन मास पर मास वर्ष पर वर्ष राजपुत्र को 12 वर्ष पहुंची बाबा राजपुत्र को 12 वर्ष पहुंचे नारायण चिंता कर कहीं राजा सत्य करथिले प्रभुंकर पूजा देवा पाई देखु देखु राजपुत्र को 12 वर्ष हो गला राजा प्रभुंकर पूजा के भूली जाइछु अच्छा माया ठाकुर मन मते चिंता करी बाबा राजपुत्र मतिका भ्रम करबा पाई ठाकुर गोटे हस्ତରେ पारिजात पुष्प धरी आज राजपुत्र निकट छिड़ा देई भाई से पुष्पर मन बोलेछि चलो से बाबा मागिबा चल मागिबा चल चलो बाबा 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 ए प्रणाम होते बाबा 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 तुम्ही माने के मोते राज तुम्हारो तुम्ही मैं राज तुम्हारो बुटी या मंत्री को तुम्ही राजपुत्र हां हां बाबा हां बाबा के काम करो बाबा ए पुष्प नाम करो यार नाम होची पारिजात पुष्प पारिजात बाबा एतो करामती कोन अछि की आकु जे नासक राखड़ करिबो मन इच्छा पूर्ण हबो मन अभ्यास पूर्ण हबो से जहा चाहि प्राप्त करि पारिबो हे भाईबो अरे भाई मोर मामू जे मते भलो पाउनी मु ताको भलो पाउची बाबा ए पुष्पड़ा मते दियो ए पुष्पड़ा मते दियो मोर मामू जे मते भलो पाइबो हां हां पाइबो मु फोन से फोन उठाउनी उठेबो पुष्प लेले उठेबो हां हां कितो बटे काम करिया हां आकु नासा आग्रह आग्रह करिया पड़े आग्रह करिबे ठीक अछि करिबो हां करिबे आज नारायण को माया को जानि पाउनी आज्ञा जेते बेले पुष्पटी रे नासा के आग्रह करूछि आज पुत्रटर मति भ्रम होइछि सेते पुत्र करिला कलो रे दंत गला रक्त मत সেই জন্য বিচার হই না পাগল হই না हसुची कांदुची बेटा भूमि रे गोरुची भूमि रे गोरुची बेटा
ବିଦ୍ୟାଧର ପାଗଳ ହୋଇ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଅଛି। ଏ ସମ୍ବାଦ ଗୋଟେ ମନ୍ତ୍ରୀ ପୁଅ ଜଣାଇ ନଦେଲେ। ବାପରେ ତୁମେ ଏକା ଆସିଲ ମୋରି ପୁତ୍ର ବୀର ବିଦ୍ୟାଧର। ମହାରାଜ ଆପଣଙ୍କ ପୁତ୍ରକୁ ଯାଇଥିଲେ ବଜାର ଭରଣ ନିମନ୍ତେ। ସେ ବଜାର ଭରଣ କରୁ କରୁ ଆମେ ଚାଲିଗଲୁ ପୋଖରୀ ନିକଟକୁ। ଆଚ୍ଛା ସେ ପୋଖରୀ ନିକଟରେ ଗୋଟିଏ ଦାଣ୍ଡିଆ ବାବା ଛିଡ଼ା ରହିଥିଲେ। ସେ ଗୋଟେ ପୁଷ୍ପ ଧରିଥିଲେ। ସେ ପୁଷ୍ପ ଦେଖି ଆପଣଙ୍କ ପୁତ୍ର ମନ ବଳିଗଲା। ସେଠାରେ କଣ ସେ ପୁଷ୍ପ ଆପଣଙ୍କ ପୁତ୍ର ଆଘାତ କରି କରନ୍ତେ। ଆଚ୍ଛା ଆପଣଙ୍କ ପୁତ୍ର ପାଗଳ ହେଇ ଅନେକ ଦୂର ଚାଲି ଯାଇଛି ମହାରାଜ। ନାହିଁ ମିଥ୍ୟା କହୁଛ। କଣ ହେଇପାରେ ନା। ହଁ ତାହେଲେ ମୋରି ପୁତ୍ର ପାଗଳ ହେଇପାରିବନି। ପାଗଳ ହୋଇଯାଇଛି ମହାରାଜ। ଏ ମୋ ନିରାଟ ସତ୍ୟ। ନିରାଟ ସତ୍ୟ ମହାରାଜ। ନିରାଟ ସତ୍ୟ। ମୋରି ପୁତ୍ର ବୀର ବିଦ୍ୟାଧର ପାଗଳ ଅରଣ୍ୟ ମଧ୍ୟକୁ ଚାଲି ଯାଇଛି। ସେ ଆଉ ଫେରିବ ନାହିଁ ସେ ଆଉ ମହାରାଜ। ଫେରିବ ନାହିଁ। ନାହିଁ। ବାପର ବୀର ବିଦ୍ୟାଧର। ବିଦ୍ୟାଧର ବାପର ବୀର ବିଦ୍ୟାଧର ମୋ ଡାକରେ ଶୁଣରେ ବାପ ବୀର ବିଦ୍ୟାଧର। ମୋ ଡାକରେ ଶୁଣରେ ବାପ ବୀର ବିଦ୍ୟାଧର। ସରିଲା ସରିଲା ବିଦ୍ୟାଧର ସରିଲା ରେ ସବୁ ସୁଖ ସରିଲା। ବାପର ବୀର ବିଦ୍ୟାଧର ସବୁ ସୁଖ ସରିଲା। ବିଦ୍ୟାଧର ସରିଲା ସରିଲା ସବୁ ସୁଖ ସରିଲା। ସବୁ ସୁଖ ବାପର ବୀର ବିଦ୍ୟାଧର ପଦ୍ମାବତୀ ଶୁଣ ଆମରି ପୁତ୍ର ବୀର ବିଦ୍ୟାଧର ପାଗଳ ଅରଣ୍ୟ ମଧ୍ୟକୁ ଚାଲି ଯାଇଛି। ମୋ ପୁଅ ବିଦ୍ୟାଧର ପାଗଳ ହୋଇ କେଉଁଠି ଚାଲିଗଲା ସ୍ୱାମୀ। ହଁ ପଦ୍ମାବତୀ ମୋ ପୁଅକୁ ମୁଁ ପାଇବି ନାହିଁ। ଆଉ ସେ ଫେରିବ ନାହିଁ ପଦ୍ମାବତୀ। ବିଦ୍ୟାଧର କରିଗଲ ମୋ ଦୁଃଖୀ ସଂସାରୀ ତୁହି ଥିଲେ ଧନ ମୋର
कुमार पुत्र गला मथुरापुर माता सीना जानिबारे पुत्रर वेदना गाई सीना जानिपारे बाछुरी যন্ত্রণা গাইর বছরে বাছুরি চরাই মা বলে পুত্র ছিলে সুন্দর দিশাই মা কেতে ডাকুছিব মনে পড়ি যায় ধন তোর কথা সব ଆଉ ପିଦେ ଥିବି ଧନ ଧନ ସମ୍ପତ୍ତିରେ ଧନ ଦାଣ୍ଡକୁ ସୁନ୍ଦର ପୁଅ ଝିଅ ଥିଲେ ସିନା ଘରକୁ ସୁନ୍ଦର বেল বছরে ধন মনে মুখে মোর নিয়া দেব বলি জননীর দুঃখ ধন টুকাহু জানিব নিশে প্রাণ হরাইবি মু তোহর বিনা ଜାଣନ୍ତି ଆମର ଧୀମନ୍ତ ମଣ୍ଡଳୀ ଆଜି ଆଜ୍ଞା ରାଜପୁତ୍ର ପାଗଳୀ ଅରଣ୍ୟ ମଧ୍ୟ ଭ୍ରମଣ କରୁଛୁ କିନ୍ତୁ ନାରାୟଣ ଚିନ୍ତା କଲେ ଯଦି ପୁତ୍ରଟି ରକମ ପାଗଳୀ ଅରଣ୍ୟ ଭ୍ରମଣ କରିବ ତାହେଲେ ମୁଁ ରାଜା କତ୍ର ପୂଜା ପାଇପାରିବି ନାହିଁ ପୁଣି ମାୟାଧର ଠାକୁର ଆଜ୍ଞା ମନ ମନରେ ଚିନ୍ତା କରି ତ ପୁଷ୍ପ ଧରି ଡାକିଦେଲେ ବାପରେ ବିନା ବିଦ୍ୟାଧର 80 ବର୍ଷ ପାଇଥାନ୍ତି ଯେବେ ମାମୁରା ଝିଅକୁ କରିଥାନ୍ତି ଗଣା ମାରା। କାହିଁ ଗଲ ପ୍ରିୟ ଦେଖା ଦିଅ ସୁନ୍ଦରୀ ତୁମକୁ ଘର ମା କରି ତୋର ଲଗେଇ ଦେବି ଆଉ ରୋଡ ଛାଡ଼ିବିନି କାନୟନ ଅତି ପେଟୁ ଖୋଲି ଦିଅ ବାଜୁ ପବନ
ପୁରା ନେ ତୋର ବାୟା ଛଡେଇ ଦେବେ ନେ ମାଇକୁ ଛାଡ ଦବୁ ଏକାଦରେ ମଇଳା ପକେଇ ଦବ ବନ୍ଦିଆରେ ଯିବ ମଇଳା ଥାନାରେ ପୁରେଇ ଦବ ତୁମ ଗଳିରେ ଆମ ଗାଡି ଗଳେଇ ଦବା ତୁମ ଗଳିରେ ଆମ ଗାଡି ଗଳେଇ ଦବା ଚାଲେ ଚାଲେ ଯା ଯା ଆଉ ଥରେ ବାୟା ହେଇକି ଭାଇ କଥା ପକଉଛି ଯା ଯା ଏ ମୋତେ ମାରି ବୋଲୁଛି କିଏ ବାବା ତୁମେ ବାବା ମୁଁ କାହିଁ ଝଗଡ଼ା ପାଗଳ ଖେଳୁଥିଲି ତୁମର ହଠାତ୍ ଲାଗେ ତ ଖରା ପୁରା ବି ଉଠିଲା କିଏ ତ ବାବା ବାବା କହୁଛି କରିଯିବ ତାର ସତ୍ୟନାରାୟଣ ସତ୍ୟନାରାୟଣ କାହିଁ ରୂପ ଦେଖିବୁ ରୂପ କାହିଁ ବାବା ଦେଖବରେ ଶଙ୍କର ଚକ୍ର ଗଦା ପତ୍ର ହେ ପ୍ରଭୁ ଏଇ ମୋର ପ୍ରଣାମ ନିଅନ୍ତୁ ପ୍ରଭୁ ମୋତେ ଆଶୀର୍ବାଦ କର ରାଜୁ ମୁଁ ଚାଲିଯିବି ବାବା ତାପରେ ତୋ ରାଜ୍ୟକୁ ତୁ ଯାଇପାରିବୁ ନାହିଁ କାହିଁକି ତୁ ଚାଲିଯିବୁ ତାରେଶ୍ୱର ରାଜ୍ୟକୁ ଆଚ୍ଛା। ତାରେଶ୍ୱର ରାଜାଙ୍କ ପୋଖରୀ ନିକଟରେ ବସିଥିବୁ ହଁ। ତାରେଶ୍ୱର ରାଜାଙ୍କର ଝିଅ ହେଉଛି ତାରାବତୀ ଆଚ୍ଛା। ତାରି ସହିତ ବାହାଘର କରି ତୋ ରାଜ୍ୟକୁ ଚାଲିଯିବୁ ଯିବି। ବାପା ଓ। ଯେତେବେଳେ ରାଜ୍ୟକୁ ଯିବୁ ହଁ। ତୁମରି ପିତାକୁ କହି ମୋରି ଦିନ ଦିନ ଧରି ସବୁ ତାର ସବୁବେଳେ ନେଇ ବାବା ହଁ? ହଁ ବାସ୍। ତାହେଲେ ମୋର ଆଶୀର୍ବାଦ ଦିଅନ୍ତୁ ଯାଅ। ଯାଉଛି ଭାବଗ୍ରାହୀ ମଣ୍ଡଳୀ ଆଜି ଆଜ୍ଞା ନାରାୟଣଙ୍କର କଥା ମାନି ରାଜପୁତ୍ର ଚାଲିଗଲା ତାରେଶ୍ୱର ରାଜ୍ୟକୁ ତାରେଶ୍ୱର ରାଜାଙ୍କର ପୋଖରୀ ନିକଟରେ ବସିଅଛି ତାରେଶ୍ୱର ରାଜାଙ୍କର ଝିଅ ହେଉଛି ତାରାବତୀ ନିଜର ଦାସୀ ମାନଙ୍କୁ ଧରି ସ୍ନାନ ଉଦ୍ଦେଶ୍ୟରେ ବାହାରି ପଡୁଛି ସେତେବେଳେ ରାଜା ପୁଅଙ୍କ ନଜର ପଡିଗଲା ତାରାବତୀ ପରେ ଆଜି ପୁତ୍ରଟି ଭାବନା କରୁଛି କଣ ପୁତ୍ର କଣ ବୋଲି ଭାବିଲା କଣ ଭାବିଲା କହିଲେ ସୀମା ଉତ୍ତର ଶୁଭୁଛି ଡାକି ବିଲକୁଲ ଶୁଭୁନି ଆଜ୍ଞା କିଏ ଗାଇଲା 3 ଜଣ ଯାକ ଶୁଭୁଛି ହଉ ଅଠି ଲାଗା ଶୁଭୁଛି ଆଚ୍ଛା ବାପା ହେଲେ କଣ ବୋଲି ଭାବିଲା ଆଜି ରାଜପୁତ୍ର ଭାବନା କରୁଛି କିରେ ସଖୀ ମେରେ ରାଜମା ହୋଇଛି ପ୍ରିୟାରେ ସଖୀ ମେରେ ରାଜମା ହୋଇଛି ପ୍ରିୟାରେ ସଖୀ ମେରେ ନକ୍ଷତ୍ର ଗଣରେ ନକ୍ଷତ୍ର ଗଣରେ ଚନ୍ଦ୍ର ଉଦିୟାରେ ଆଜି ଆଜ୍ଞା ରାଜପୁତ୍ର ରାଜକନ୍ୟାର ରୂପଟାକୁ ଦେଖି ଭାବନା କରୁଛି କୋଉଠି କଣ ବୋଲି ଭାବିଲା ବାପା ଓଟାରି ବାନ୍ଧିଛି ଜୋରା ସେବ ଶ୍ରୀମଲ୍ଲିକା କୁରା ସେବ ଶ୍ରୀମଲ୍ଲିକା